Welcome to my new video. ଆଜି ମୁଁ ଗୋଟେ କଷ୍ଟମର ଘରକୁ ଯାଇଥିଲି ଭିଜିଟ୍ରେ। ଦେଖିଲି ତାଙ୍କର ଏସିରେ ପାୱାର ଆସୁଛି, କିନ୍ତୁ ଏସିଟି ଅନ୍ ହେଉନାହିଁ। ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏସିରେ ଫିଲ୍ଟରଟି କ୍ଲିଅର୍ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଡଷ୍ଟ ବି ବହୁତ କମ୍ ଅଛି। ଆପଣ ମଧ୍ୟ ଏ ଘରେ ରହିକି ବି କ୍ଲିନ୍ କରିପାରିବେ। କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ ଜଣାଇ ପାରିବେ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଛୋଟ ପିମ୍ପୁଡ଼ିଟି ତାଙ୍କର ପିସିବିକୁ କାଟି ଦେଇଛି। ଦେଖନ୍ତୁ, ପିମ୍ପୁଡ଼ି ଆପଣଙ୍କର ଏସିରେ ରହିଲେ ବି ମଧ୍ୟ ପ୍ରୋବ୍ଲେମ୍, ସର୍ଟ ସାର୍କିଟ୍ ମଧ୍ୟ ହେଇପାରେ। ଆସନ୍ତୁ ଦେଖିବା। ଏସିରେ ପିମ୍ପୁଡ଼ି ନ ଲାଗିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତାଇଦେବି। Thank you.